ଧଳା ନାଗଟା ଏଟାକୁ ଆମେ ଏଇ ପାଣି ଜାଗାରେ ଛାଡ଼ିବା। এই ଜାଗାରେ ସିଏ ସୁରକ୍ଷାରେ ଚଳିପାରିବ। ସେ ଯାଉନି ବର୍ତ୍ତମାନ ଲକ୍ଷ୍ୟ ରଖିକି ରହୁଛି। ଦେଖାଯାଉ ସିଏ ଯିବ ଆସ୍ତେ ଆସ୍ତେ। ଆଉ ଗୋଟେ ଆସନ ଦେଖିବା। ଏଇଟା ଆମର ସ୍ପେଟିକାଲ କୋବ୍ରାଟା ଠିକ୍ ସେମ୍ ସେଇ ଜାଗାରେ ଛାଡ଼ୁଛି ସେ। ଚାଲ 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 ପାଖକୁ ଆଣ କ୍ୟାମେରାଟା, ଦେଖାଯିବନି। ସେଟା ଗଲା, ସେଇଟା ଗଲା, କିଛି ଧଳାଟା ଦେଖା ଛାଡ଼ିଯିବ।